ଦେଖନ୍ତୁ ଗାଇସ୍, ଏଇଟା ଆମ ମା ହୋମ୍ର ମାନେ ଷ୍ଟାର୍ଟର, ମାନେ ଯେମିତି ଯିବାର ଗେଟ୍ଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଇଛି। ଦୁଇ ପଟେ ଗଛ ବି ଲଗା ହେଇଛି। ଏଠି ଆଉ ଗୋଟେ ଗଛ ଲଗା ହେଇଛି। ତାପରେ ଏଠି ଗୋଟେ ଦିଲ୍ ହେଇଛି। ଏଠି ଗୋଟେ ଦିଲ୍ ହେଇଛି। ତାପରେ ଏଠି ଗୋଟେ ଘର, ବହୁତ ସୁନ୍ଦର ଘରଟା ହେଲେ ଦେଇଛି। ୟାକୁ ପାଣି ଦିଆହେବ ପଛରେ, ଆପଣଙ୍କୁ ଭିଡ଼ିଓ ଦେଖେଇବି ମୁଁ। ତାପରେ ଏଠି ଆଉ ଗୋଟେ ଗଛ। ଆଉ ଏଇଟା ଦେଖନ୍ତୁ, କେତେ କ୍ୟୁଟ୍। ଏଇଟା ଗୋଟେ ସ୍ମାଇଲ୍ ଭଳିଆ। ଆଉ ଏଇଟା ଗୋଟେ କଲର୍ରେ ଏମିତି ଗୋଟେ ଛୋଟ ଡେକୋରେସନ୍ କରିଛୁ ଆମେ। ଏଇଟା ହେଉଛି ଆମ ଗଛ। ଏଇଟା ଆମ ଗଛ। ଏଇଟା ଆଉ ଗୋଟେ ଦିଲ୍, ମାନେ ସେଟା ଆମର ବେଶୀ ଇଏ ହେଇନଥିଲା, ଆମେ ଆଉ ଗୋଟେ ବନେଇଦେଲୁ। ଏଠି ଆଉ ଗୋଟେ କ୍ୟୁଟ୍ ଇଏ ଅଛନ୍ତି। ଦେଖ, ଏଇଟା ବଢ଼ିଆ ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି ନା? ଏଠି ଆଉ ଗୋଟେ ଆମେ ଇଏ ଥୋଇ ଦେଇଛୁ, ବଲ୍ ଭଳିଆ। ଆଉ ଏଠି ଆଉ ଦୁଇଟା ଗଛ ଲାଗିଛି। ତାପରେ ଏଇଟା ଦେଖନ୍ତୁ, ଆମ ମନ୍ଦିର। ଏଇଟା ହେଉଛି ଗୋଟେ ମନ୍ଦିର। ଏଇଟା ଏମିତି ଖାଲ ବାଲା ଇଏ ଅଛି। ତାପରେ ଆମେ ଏଇଠି ମାଟି ପକେଇକି ଉଞ୍ଚା କରିକି ଏଠି ଆଉ ଗୋଟେ ମନ୍ଦିର ବନେଇଛୁ। ଏଠି ପାହାଚ ଅଛି, ଏପଟୁ ଯାଇପାରିବେ, ଏପଟୁ ଯାଇପାରିବେ। ତାପରେ ଲାଷ୍ଟରେ ଆମେ ଦେଖାଉଛୁ ଏଇଟା ଲାଷ୍ଟ ନୁହଁ, ଆଉ ଗୋଟେ ଅଛି, ସରି। ଏପଟେ ଏଇଠି ପାଣି ଦେଲେ ଏମିତି ଏମିତି ଆସିବ, ଏଠିକି ଆସିବ। ଏଇଟା ପାଣି ସବୁ ଆମେ, ମୁଁ ଆଉ ଗୋଟେ ଭିଡ଼ିଓ କରିବି, ସବୁଥିରେ ପାଣି ଦେବି, ଆପଣମାନେ ଦେଖିବେ। ଆଉ ଗୋଟେ ଲାଷ୍ଟ ଅଛି ଏଇଟା, ମାନେ ଏଇଠି ଅଟୋମେଟିକାଲି ସିଷ୍ଟମ୍ ହେଇଛି। ଏଇଠି ପାଣି ପକେଇଲେ ଆପଣମାନେ ଦେଖିବେ, ଏଠି ଆମେ ଅଟୋମେଟିକ୍ ସିଷ୍ଟମ୍ କରିକି ଏଠି କଣା କରିକି ଆମେ କରିଛୁ। ଆଉ ଏତିକି ରହିଲି। ଆଉ ପାଣି ପକେଇବା ସୋ ରାତିରେ ମୁଁ ଦେଖେଇବି।